ବାପାର ସ୍ନେହର ମୂଲ୍ୟ ସବୁ ପୁଅ ଝିଅ ବୁଝିପାରେ। ପୁଅର ଖୁସି ପାଇଁ ବାପା ସବୁ କିଛି କରିପାରେ, ଏପରିକି ଜହ୍ନରୁ ଖଣ୍ଡେ କିଣିକି ଧରେଇ ବି ଦିଏ। ଆଜ୍ଞା ହଁ, ଏହା ସତ। ହରିୟାଣା ଫତେପୁରରେ ଏଭଳି ଏକ ଘଟଣା ଘଟିଛି। ବ୍ୟବସାୟୀ ବରୁଣ ସୈନୀ ପୁଅକୁ ଏପରି ଏକ ଉପହାର ଦେବାକୁ ଚାହୁଁଥିଲେ ଯାହାକି ସମସ୍ତଙ୍କ ଠାରୁ ସେ ଏନେଇ ଆମେରିକାର ଇଣ୍ଟରନ୍ୟାସନାଲ ଲୁନାର ଲ୍ୟାଣ୍ଡ ଅଥରିଟିଙ୍କ ନିକଟରେ ଲୁନାର ପ୍ରପର୍ଟି ରେଜିଷ୍ଟ୍ରି କରିଛନ୍ତି। ଦେଢ଼ ମାସ ପରେ ତାଙ୍କୁ ଜହ୍ନରେ ଜାଗା କିଣିବା ପାଇଁ ଅନୁମତି ମିଳିଥିଲା। ପାଖାପାଖି 2 ଏକର ଜାଗା ସେ ପୁଅ ନାଁରେ କରିଛନ୍ତି। ତେବେ ଏଥିପାଇଁ କେତେ ଅର୍ଥ ଖର୍ଚ୍ଚ ହେଲା ତାହା ସେ ପ୍ରକାଶ କରିଛନ୍ତି। ତାଙ୍କ ମତରେ ପୁଅ ଯେତେବେଳେ ବଡ଼ ହେବ ତାହା ପାଇଁ ଏହା ଅମୂଲ୍ୟ ହୋଇଯାଇଥିବ। ଲେକ୍ ଅଫ୍ ହ୍ୟାପିନେସ୍ 1872 ନର୍ଥ ଲାଟିଚ୍ୟୁଡ୍, 502 ଇଷ୍ଟ ଲଙ୍ଗିଟ୍ୟୁଡ୍ ଟ୍ରାକ୍, 55 ବାର୍ଜେଲ, 1,71,000 ତାଙ୍କ ନାମ ଲିପିବଦ୍ଧ ହୋଇଛି। ନିଜ ଜାଗା ଉପରେ ନଜର ରଖିବା ପାଇଁ ସେ ଏକ ଟେଲିସ୍କୋପ୍ ମଧ୍ୟ କିଣିଛନ୍ତି। ସେ ଏନେଇ ମଜାରେ କହିଛନ୍ତି ଯେ ଏଲନ୍ ମସ୍କ କେବେ ଆମମାନଙ୍କୁ ଚନ୍ଦ୍ରପୃଷ୍ଠକୁ ନେବେ ତାହାରି ଅପେକ୍ଷାରେ ଆମେ ରହିଛୁ। ବଲିଉଡ୍ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଦ୍ୱାରା ସେ ଅନୁପ୍ରାଣିତ ହୋଇ ଏହି ଜାଗା କିଣିଛନ୍ତି ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।